ମା ମରିଗାଣି ଯେ ତରି ଯାଇଛି ବାବୁ ଏ ବୟସରେ ବୁଲିବେ ମୁଁ ଖାଇବାକୁ ଦେବି ମୁଁ କିଛି ଆଉ କରିପାରିବିନି ମୁଁ ଆଉ ପରିବା କାଟିବି ଏ ବୟସରେ ଖାଇବାକୁ ଦେବି ସେଇ ଗୋଟା ଆପଣ ପକେଇଦେବି ଖା କି ନ ଖା ତାହା କରୁଛି କୁଆଡ଼େ ବୁଲି ବୁଲି ଆସିବ ବାବୁ ବାପା ଖାଇବ କହିଲ ଯା ଯା ବସ୍ ଦଉଛି ରହ ରହ ଆଜି ହଳଦୀ ନାହିଁ କି ଲୁଣ ନାହିଁ ସେ ଗୋଟା କରିଦେଇ ସବୁ କଣ ଏତେ ଲେଟ୍ କରୁଛ ଯେ ଜଲ୍ଦି ଆଣୁନ ପୁରା କିଛି କାମ ନୁହଁ ରୋଜଗାରିଆ ପୁଅ ଆଉ ନୂଆ ମୋ ଭଳିଆ ଥିରି ଥିରି ଆଇଲନି ନାଇଁ ନାଇଁ ତୋର ଭଳିଆ ଯୁବକ ମୁଁ ଦୌଡ଼ିକି ଘୋଡ଼ାରେ ଚଢ଼ିକି ପଳେଇ ଆସିବି ତୋତେ ଖାଇବାକୁ ଦେବା ପାଇଁ କଣ ଖାଲି ଭାତ ଭଜା ଭଜା କରୁନ ବୋଧେ ଘର କାମ ଠିକ ସେ କର ନାଇଁ ନାଇଁ ତୁ କଣ ଭାବୁଛୁ ମୁଁ ତ ଚାକର ହଁ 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 ନା ଗଣ ଜଲ୍ଦି ଭଜା ଆଣ ଚୁପ୍ ଚୁପ୍ ବାପା ହଁ